କରୋନା ଲଢ଼େଇରେ ଦିଲ୍ଲୀକୁ ସାହା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଠିକ୍ ସମୟରେ ଠିକଣା ପଦକ୍ଷେପ ପାଇଁ କଣ୍ଟ୍ରୋଲ ହୋଇପାରିଲା ଦିଲ୍ଲୀରେ କରୋନା। ଦିଲ୍ଲୀରେ କରୋନା ଭୟାବହ ରୂପ ଧାରଣ କରୁଥିବା ବେଳେ ଅମିତ ଶାହାଙ୍କ ଉଚିତ ପଦକ୍ଷେପ ଏବେ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତ କରିଛି। ଦିଲ୍ଲୀରେ କରୋନା ଭୟଙ୍କର ରୂପ ନେଇଥିବା ବେଳେ ଟିକେ ବିଳମ୍ବ ଏବଂ ଦିଲ୍ଲୀ ସରକାରଙ୍କ ଖାମଖିଆଲି ନୀତି ପାଇଁ ରାଜଧାନୀରେ ସଙ୍ଗୀନ ହୋଇଯାଇଥାନ୍ତା ସ୍ଥିତି। ତେବେ ଏଥିରେ କେନ୍ଦ୍ର ସରକାରଙ୍କ ସଠିକ ରଣନୀତି ପାଇଁ କରୋନା ସଂଖ୍ୟା ବୃଦ୍ଧିରେ ଲାଗିଲା ବ୍ରେକ୍। ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ସରକାରଙ୍କ ସହ 36 ଘଣ୍ଟା ଭିତରେ କ୍ରାଇସିସ୍ କଣ୍ଟ୍ରୋଲ ପାଇଁ 3 ଥର ବୈଠକ କରିଥିଲେ। କେବଳ ବୈଠକ କରାଯାଇନଥିଲା, ପରନ୍ତୁ ଦିଲ୍ଲୀବାସୀଙ୍କୁ କରୋନା କାୟରୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଦିଲ୍ଲୀବାସୀଙ୍କ ସ୍ୱାସ୍ଥ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଟିମ୍ ସେଟ୍ଅପ୍ କରାଯାଇଥିଲା। ନୀତି ଆୟୋଗ ସଦସ୍ୟଙ୍କ ଅଧ୍ୟକ୍ଷତାରେ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା। ଏଥିସହ ଶାହା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ତଦାରଖ କରିବା ପାଇଁ ଏକୀକୃତ ନିର୍ଦ୍ଦେଶ ସ୍ଥାପନ କରିଥିଲେ। ଏହାପରେ କରୋନା ଟେଷ୍ଟିଂକୁ ଦ୍ୱିଗୁଣିତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ପ୍ରତିଦିନ 20,000ରୁ ଅଧିକ ପରୀକ୍ଷଣ କରାଯାଇଥିଲା। ଏଥିସହ ବେସରକାରୀ ଲ୍ୟାବ୍ରେ କରୋନା ପରୀକ୍ଷା ମୂଲ୍ୟକୁ 4,500 ଟଙ୍କାରୁ ହ୍ରାସ କରି 2,400 ଟଙ୍କା ପର୍ଯ୍ୟନ୍ତ ରଖାଯାଇଥିଲା। କଣ୍ଟ୍ରାକ୍ଟ ଟ୍ରେସିଂ ଓ କଣ୍ଟେନ୍ମେଣ୍ଟ ଜୋନ୍ର ଷ୍ଟ୍ରିମ୍ ଲାଇନିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଦିଲ୍ଲୀରେ କଣ୍ଟାକ୍ଟ ଟ୍ରାକିଂ ଓ କଣ୍ଟେନ୍ମେଣ୍ଟ ଜୋନ୍ର ଉତ୍ତମ ପରିଚାଳନା ପାଇଁ ଟିମ୍ ଗଠନ କରାଗଲା। ଅଧିକରୁ ଅଧିକ ଲୋକଙ୍କ କରୋନା ଯାଞ୍ଚ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଲ୍ଲୀରେ ଲୋକଙ୍କ ଦ୍ୱାରରୁ ଦ୍ୱାର ବୁଲି ସେରୋଲୋଜିକାଲ ସର୍ଭେ ଆରମ୍ଭ କରାଯାଇଥିଲା। ଏଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶକ୍ରମେ ଏନ୍ଜିଓ, ଆର୍ଡବ୍ଲ୍ୟୁଏସ୍, ଏନ୍ଏସ୍ଏସ୍ ଏବଂ ଏନ୍ସିସି କ୍ୟାଡେଟ୍ମାନଙ୍କୁ ନେଇ ଏକ ବିଶାଳ ଟିମ୍ ଗଠନ କରାଯାଇଥିଲା। ଏହା ସହିତ ଦିଲ୍ଲୀବାସୀଙ୍କ ପାଇଁ ଅତିରିକ୍ତ କୋଭିଡ୍ ମେଡିକାଲ ଓ ଶଯ୍ୟା ସୁବିଧା ବଢ଼ାଯାଇଥିଲା। ଜୁନ୍ 14 ପୂର୍ବରୁ କରୋନା ରୋଗୀଙ୍କ ପାଇଁ 9,937 ଶଯ୍ୟା ଉପଲବ୍ଧ ଥିଲା। ଏହାପରେ ପ୍ରାୟ 20,000 ଶଯ୍ୟା ଯୋଗ କରାଯାଇଛି। କେବଳ ସେତିକି ନୁହେଁ, 500 ରେଳ କୋଚ୍ରେ 8,000 ଶଯ୍ୟା, ITBP ଦ୍ୱାରା ପରିଚାଳିତ ରାଧାସ୍ୱାମୀ ଆଶ୍ରମରେ 10,000 ଶଯ୍ୟା ଏବଂ ସଶସ୍ତ୍ର ବାହିନୀର ଡାକ୍ତରୀ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ DRDOର ସୁବିଧାରେ 1,000 ଶଯ୍ୟା ସଙ୍ଗେ ସଙ୍ଗେ ପ୍ରସ୍ତୁତ କରାଯାଇଥିଲା। ଚିକିତ୍ସା ଖର୍ଚ୍ଚ କାଟ କରି ଦିଲ୍ଲୀବାସୀଙ୍କୁ ସବୁଠାରୁ ଆଶ୍ୱସ୍ତି ଦେଇଥିଲେ କେନ୍ଦ୍ର ସରକାର। ପଲ୍ କମିଟିର ସୁପାରିଶକୁ ଆଧାର କରି ଘରୋଇ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସାର ମୂଲ୍ୟ ମାତ୍ର 8,000-18,000 ଟଙ୍କା ମଧ୍ୟରେ ରଖାଯାଇଥିଲା, ଯାହା ପାଇଁ ଆଗରୁ ସେମାନେ 1,00,000 ଟଙ୍କା ଡିମାଣ୍ଡ କରୁଥିଲେ। ଏଥିସହିତ ଡାକ୍ତର ଓ କରୋନା ଯୋଦ୍ଧାମାନଙ୍କ ପାଇଁ ପର୍ଯ୍ୟାପ୍ତ PPE ଏବଂ ଅନ୍ୟାନ୍ୟ ଜରୁରୀ ଚିକିତ୍ସା ଉପକରଣର ମଧ୍ୟ ଯୋଗାଇ ଦେଇଥିଲେ କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟର 500 ଅମ୍ଳଜାନ ସିଲିଣ୍ଡର, 440 ଭେଣ୍ଟିଲେଟର, 10,000 ଅକ୍ସିମିଟର ଏବଂ ପର୍ଯ୍ୟାପ୍ତ ଆମ୍ବୁଲାନ୍ସର ଯୋଗାଣ ନିଶ୍ଚିତ କରିଛି। ଏଥିସହିତ ଦିଲ୍ଲୀରେ ପୂରା COVID-19 ନିୟନ୍ତ୍ରଣ ବ୍ୟବସ୍ଥାକୁ ନିଜେ ଗୃହମନ୍ତ୍ରୀ ଅମିତ ଶାହା ଟ୍ରାକ୍ କରୁଛନ୍ତି, ଯାହାପାଇଁକି ଦିଲ୍ଲୀରେ ସଂକ୍ରମଣ ସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି। ଯଦିଓ ମାମଲା ସଂଖ୍ୟା 1,00,000 ପାର କରିଛି, ତେବେ ପୁନରୁଦ୍ଧାର ହାର 75% ରହିଛି। ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀ COVID-19ର କର୍ଭକୁ ଫ୍ଲାଟ୍ କରିବାରେ ସଫଳ ହୋଇଛି। ସଂକ୍ରମଣର ଚେନ୍ ଦେଶର ରାଜଧାନୀରେ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି, ଆଉ କେନ୍ଦ୍ର ସରକାରଙ୍କ ଠିକଣା ପଦକ୍ଷେପ ଓ ଅମିତ ଶାହାଙ୍କ ରଣନୀତି ପାଇଁ ଦିଲ୍ଲୀରେ କରୋନା ବୃଦ୍ଧିରେ ଲାଗିଛି ବ୍ରେକ୍। ବ୍ୟୁରୋ ରିପୋର୍ଟ, ଦି ଅର୍ଗସ୍.